ହଁ ଆମର ସହିତ ମାଙ୍କର ସେବକ ଅଛନ୍ତି। ଭାଇନା ନମସ୍କାର। ଟିକେ ମାଙ୍କ ବିଷୟରେ ଟିକେ ଜଣେଇବେ ବୋଲି ମୁଁ ଅନୁରୋଧ କରିବି ଆପଣଙ୍କୁ। ଦେଖନ୍ତୁ ଯୋଉ ମା ଆସିଲେ, ଯୋଉ ମୁଁ ଶୁଣିଛି ମା କଟକରୁ ଆସିଲେ ବୋଲି, ସେଇ ବିଷୟରେ ଟିକେ ଟିକେ ଜଣାନ୍ତୁ। ଆଉ ଆଉ ଯୋଉ ରହିଛି କାଠି ଜାତରେ ମୁଁ ଶୁଣିଥିଲି ଯୋଉ ନଡିଆରୁ ଯୋଉ କଣ ଗୋଟେ ଗୋଟେ ଅଘଟଣ ଘଟିଥିଲା, କଣ ଯୋଉ ଜଣେ ଗୁହାଳିଆ ପଡିଥିଲେ, ସେ ବିଷୟରେ ଟିକେ କହିବେ ଟିକେ। ସେଥିପାଇଁ ଆମର କଟକ ସହର ଯାଏ ସେ ବୁଢା କାଳ ବହୁତ ଦିନ ତଳ କଥା। ଆଜ୍ଞା ଆଜ୍ଞା। ଯାଇକି କଟକ ସେଇ ଏପଟେ ଧାନ ଚାଉଳ ନେଇକି ସେପଟେ ବିକିବେ, ସେପଟେ ସଉଦା ଧରିକି ଆସିବେ। ସଉଦା ଧରିକି ଆସିବେ, ଯୋଉ ଦି ତିନି ଜଣ 5-7 ଜଣ ଶଗଡ଼ ସବୁ ଯାଇଥାନ୍ତି, ସେଠି ଯାଇ ପହଞ୍ଚନ୍ତି। ସେଠି ପହଞ୍ଚିଲେ କିଏ ବାଟରେ ରୋଷେଇ କଲା, କିଏ ସଉଦା କଲା, କିଏ ଗୋରୁ ଖୁଆଇଲା, ଏମିତି ସବୁ କରିକି ଆସନ୍ତି। ମହାନଦୀ ଭିତରେ ପଡିକି ଯେତେବେଳେ ଆସିଲେ, ଗୋଟେ ବୁଢୀ ରୂପ ହେଇକିରି ଏ କହିଲା ମତେ ବାପ দিয়ে ଶାଗରରେ ବସି ନେଇଯା। ନା ନାଇଁ ମୋର ହଡ଼ା ବଳଦ, ମୁଁ ବୁଢା ଲୋକ ନେଇପାରିବି। ଯିଏ ଟିକର ପଡାରେ ଯୋଉ କିଏ ତାଙ୍କ ନାଁ କଣ, କୋଉ ନାଁ କଣ? ଡୁଙ୍ଗେଇ ନାଗ, ମଇଁଷି ନାଗ ବାପ। ହଉ କୁହନ୍ତୁ। ବସେଇବା ପାଇଁ କହିଲେ, ତାପରେ ନାହିଁ କଲା ମୋର ବୁଢା ବଳଦ ଯାଉନାହାନ୍ତି, ମୁଁ ବସିଲେ ତ ବଳଦ ଯିବେ। ଇଏ ସବୁ ପଛପଟା ଦଣ୍ଡାରୁ ଆଣ୍ଠେଇକିରି ଯାଇ ବସି ପଡିଲା। ଦଣ୍ଡା ପଟେ ବସି ପଇଲେ ମା। ବସି ପଡେ ମା, ଶଗଡ଼ ଗାଡି ତାଙ୍କ ଶଗଡ଼ ଚାଲିଲା। ସମସ୍ତଙ୍କୁ କାଟିକି ଆସିଥିବ, ଯେତେ ସବୁ ଶଗଡିଆଙ୍କୁ। ସମସ୍ତଙ୍କୁ କାଟିକି ଆଗ ଆସିଲା। ଆଚ୍ଛା କହିଲା, ଆସିକି ପହଞ୍ଚିଲା ପରେ ବାଟରେ କହିଲା ତୁ ଯାହା ଖାଇବୁ ମତେ ଦେବୁ। ସେ କହିଲେ ମୋର କଣ ବଡ ସୁଖ ଅଛି, ବର୍ଷା ଦେଇ ଅଛି। ତୁ ବର୍ଷା ଦେଇ ଅଛି ଦବୁ, ବଡ ସୁଖ ଦବୁ। ତୁ ଖାଇବୁ ମତେ ଦବୁ। ସେ ଘରେ ଆସି ପଶେଇ ଶଗଡ଼ ଫିଟେଇଲା। ଶଗଡ଼ ଫିଟେଇକି ଗୋରୁ ବନ୍ଧା ବନ୍ଧି କଲା, ଦେଇଗଲା। ସେଠୁ ଭାର୍ଯ୍ୟାକୁ ପଚାରିଲା, କଣ ଖାଇବାକୁ ଅଛି? ନା ବଡ ଶୁଖୁଆ ଅଛି, ଭଜା ହେଇଛି, ଆଉ ବର୍ଷା ଦେଇ ଅଛି, ପଖାଳ ଖାଇବ। ଆଉ ସେଠୁ ସେ କହିଛି ଏମିତି ଯାହା ଖାଇବ ବାରିରେ ଥୋଇକି ଦେଇ ଖାଇବ। ବାରିରେ କିଛି ଥୋଇଲା, ସ୍ୱାମୀ ଖାଇବାକୁ ଦେଲା। ଆଉ କଣ, ଏମିତି କିଛି ଦିନ ରହିଲେ। ଆଉ କିଛି ଦିନ ରହିବା ପରେ ସ୍ୱପ୍ନରେ ଏଠିକି ଆସିଲା। ଏଠି ଆଉ ଗୋଟେ ପୁରୁଣା ଠାକୁର ସାହି, ଜାଗ ବୋଲି ଗୋଟେ ଠାକୁର ସାହି। ଜାଗୁଳେଇ ବଡ ମୂର୍ତ୍ତି ଗୋଟେ ସାହି। ସେ ସମସ୍ତଙ୍କୁ ଆମର ବାରପଡ଼ା ବୁଲିକି ପୂଜାଠୁ କାଳିଶୀ ପର୍ଯ୍ୟନ୍ତ ସମସ୍ତଙ୍କୁ କହିଲେ, ତାକୁ ଆଣେ ମୁଁ ସେଠି ବସିବି। ନା ସେ ତ ବହୁତ ଦିନ ରହିଲି, ତାକୁ ଆମେ କାଢିଦବୁ କେମିତିଆ? ଆମେ କାଢିପାରୁ, ତୁ କାଢିଦବୁ, ତୁ ବସିବୁ। ଆଉ ଏମିତି ବୁଲିବା ବେଢା ସନ୍ଧ୍ୟାବେଳେ ମାଇକି ସବୁ ବସିକିରି ସେ ଭୁଆସିনী ଜଣଙ୍କ ସାଙ୍ଗରେ ଲାଗିକିରି କେତେ ମାରିଦେଲା, କେତେଟା ପୁଅ ମାରିଦେଲା। ସମସ୍ତେ କହିଲେ ସେଇ ଠାକୁର ନେଇ ଆସିବା ପରେ ଏମିତି କରିଛି। ଆଉ କହିଲା ମୁଁ କଟକରେ ଭେଣ୍ଡା ଖାଇ, ମତେ ଏଠି ମଣ୍ଡା ମେଣ୍ଢା ଦବ, ବୋଦା ଦବ। ଦେଖିଲାକୁ ଫୋପାଡ଼ି ଦେଇଛି। ଗୋଟେ ଇଏ ମୂର୍ତ୍ତି ଯେମିତିକା ଇଏ ବସିଛି, ତାକୁ ନେଇ ଦାଣ୍ଡ ଦେଇଛି। ରହିଲା। ଆଉ ସେଇ ଅନୁସାରେ ରହିକି ଖଜା ପଡା ସବୁ ହେଲା। ଆଉ ସେ ମାଟିରେ ପଡିକି ତାର ସେ କାଠି ଆଗ ଲାଗି ହଉଛି। ଆଉ ଓହୋ, କାଠିରେ ଆଗରେ ଲାଗି ହଉଛି। କାଠି ଯୋଉ ଡେରା ବନ୍ଧା ହବ, ସେଠି ଲାଗିବ ଆଗ। ଆଉ ସେଠି ଠିଆ ହେଇକି ତାପରେ ଭଙ୍ଗା ହେଇକି ଆସିକି ଲାଗିବ। ବହୁତ ହଉ, ବହୁତ ବହୁତ ଧନ୍ୟବାଦ ଭାଇନା। ଭାଇନା ଟିକେ ବ୍ୟସ୍ତରେ ଅଛନ୍ତି। ହଉ, ଆଜ୍ଞା, ଇଏ ଶୁଣୁଥିଲେ ମାଙ୍କର ଯୋଉ ମା କେମିତି ଆସିଲେ, କୋଉଠୁ ଉଦ୍ଭାବନ ହେଇଥିଲେ, ସବୁ ଗୁଡିକ ଆପଣ ଶୁଣିଲେ। ଆମ ସହିତ ଯିଏ ମାଙ୍କର ସେବକ ଅଛନ୍ତି, ଭାଇନା ଯିଏ ଥିଲେ, ସେ ଆମକୁ ଜଣେଇଲେ। ମୁଁ ବି ଏତେ ସ୍ପଷ୍ଟ ଭାବରେ ଜାଣିନଥିଲି, ଖାଲି ଶୁଣିଥିଲି, ମାନେ ଓଭରାଲି ଅଳ୍ପ ଅଳ୍ପ କିଛି ଶୁଣିଥିଲି। ଏତେ ସୁନ୍ଦର ଭାବରେ ଜଣେଇଲେ, ମତେ ବହୁତ ଭଲ ଲାଗିଲା। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଅଳଗୁମ ଠାରୁ ସାକ୍ଷୀଗୋପାଳ ଠାରୁ ଜଷ୍ଟ 10 କିଲୋମିଟର ଅଳଗୁମ।
समस्त अंचल प्रसिद्ध माँ जात आउ निश्चित भाव अनुरोध करी समस्ते आसतु माँ को दर्शन करूँ आउ माँ निकट में आउ एक सुंदर मंदिर अच्छी प्रभु गतीश्वर मंदिर ये देखिपे प्रभु गतीश्वर मंदिर हौ मो ब्लॉग रे जोड़ी रुहतु सब्सक्राइब करंतु नु आस्ते लाइक करंतु जय माँ जागुले जय प्रभु गतीश्वर।